ଶୁଭ ସନ୍ଧ୍ୟା ମୋର ପ୍ରିୟ ପିଲାମାନେ। ତ ଆଶା କରୁଛି ବହୁତ ଭଲରେ ଥିବ। ତମେ ଜାଣିଥିବ, ବର୍ତ୍ତମାନ ପାଇଁ ଗତକାଲି ଆମର ଆସିଥିଲା ମାନ୍ୟବର ଶ୍ରୀଯୁକ୍ତ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ତ ସିଏ ପୋଷ୍ଟ କରିଥିଲେ ଯେ 45,000 ପ୍ରାଥମିକ ବିଦ୍ୟାଳୟରେ ଶିଶୁ ସେବିକା ନିଯୁକ୍ତି ପାଇବେ। ତ ଆଜି ଅଫିସିଆଲି ନୋଟିସ୍ ଆସିଛି ଡିପାର୍ଟମେଣ୍ଟ ତରଫରୁ, School and Mass Education Department ତରଫରୁ ଆସିଛି ଯେ ଏଇ ଯେଉଁ 2025-26 ମସିହାରେ ଆମର ଶିଶୁ ବାଟିକା ଖୋଲିଅଛି, ପ୍ରତ୍ୟେକ ପ୍ରାଥମିକ ବିଦ୍ୟାଳୟରେ ଚାଲୁଅଛି। ତ ଏଥିରେ ନିଯୁକ୍ତି ପାଇଁ, ଶିଶୁ ସେବିକାର ନିଯୁକ୍ତି ପାଇଁ ତ ସ୍କୁଲର ଯେଉଁ ଏନରୋଲମେଣ୍ଟ ଷ୍ଟ୍ରେନ୍ଥ ଉପରେ ଡିପେଣ୍ଡ କରେ କେତେ ଜଣ ଶିଶୁ ସେବିକା ରହିବେ। ଯଦି କମ୍ ପିଲା ଥିବେ, ତାହେଲେ ଜଣେ ଶିଶୁ ସେବିକା ରହିବ। ଯଦି ଅଧିକ ପିଲା ଥିବେ ସ୍କୁଲରେ, ତ ତାହେଲେ ଦୁଇ ଜଣ ବି ଶିଶୁ ସେବିକା ଏନଗେଜମେଣ୍ଟ ହେବେ। ତ ଶିଶୁ ସେବିକା ମାନଙ୍କର ଯେଉଁ ଦରମା ରହିବ, ଯାହାକି ଡାଉଟ୍ ଥିଲା, ପାଚିକାମାନଙ୍କ ଦରମା ସହିତ ସମାନ, ଯେମିତିକି ମାସକୁ 3,000 ଟଙ୍କା ଦରମା ରହିବ। ଏହା ହେଉଛି ଫାଇନାଲ ନୋଟିସ୍। 3,000 ଟଙ୍କା ମାସିକ ଦରମା ରହିବ ଶିଶୁ ସେବିକା ମାନଙ୍କର ଦରମା। ଏମାନଙ୍କର ଯେଉଁ ଏନଗେଜମେଣ୍ଟ ହେବ, ରିକ୍ରୁଟମେଣ୍ଟ ଯେଉଁ ହେବ, ତାହା ହେଉଛି School Managing Committee, SMC, School Managing Committee। ତ ମୁଖ୍ୟ ଯେଉଁ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଏବଂ ଯେଉଁ ଅନ୍ୟ ମେମ୍ବର ମାନେ ଅଛନ୍ତି ଏସ୍ ଏମ୍ ସି କମିଟିରେ, ସେମାନେ ହିଁ ଏହାର ଦାୟିତ୍ୱ ନେବେ। ରିକ୍ରୁଟମେଣ୍ଟ ଯେଉଁ ହେବ, ଯେଉଁ ସେବିକା ମାନେ ନିଯୁକ୍ତି ପାଇବେ, ଏସ୍ ଏମ୍ ସି ମାଧ୍ୟମରେ ହିଁ ପାଇବେ। ଏସ୍ ଏମ୍ ସି ହିଁ ଡିସାଇଡ଼୍ କରିବ କାହାକୁ ନିଯୁକ୍ତି ଦେବ ନାହିଁ। କିନ୍ତୁ ଗଭର୍ଣ୍ଣମେଣ୍ଟ ତରଫରୁ ବି ସେଇ ନିଯୁକ୍ତି ପାଇଁ ତାର ଗାଇଡ଼ଲାଇନ୍ ଆସିବ, ଡିପାର୍ଟମେଣ୍ଟ ତରଫରୁ, ଓସେପା ତରଫରୁ ଆସିବ। ହେଲା, ଓଡ଼ିଶା ସ୍କୁଲ ଏଜୁକେସନ୍ ପ୍ରୋଗ୍ରାମ ଅଥରିଟି, ଓସେପା ତରଫରୁ ଆସିବ ତାଙ୍କର ଡିଟେଲ୍, ଯେଉଁ ଡ୍ୟୁଟି ଆଉ ତାଙ୍କର ଯେଉଁ ଏନଗେଜମେଣ୍ଟ ରହିଛି, ହାୟରିଂ ପ୍ରୋସେସ୍ ରହିଛି। ଦେଖ, ସେ ଲେଖିଛି ଅଲରେଡ଼ି, ଓସେପା ତରଫରୁ ଆସିବ ତାଙ୍କର ହାୟରିଂ ପ୍ରୋସେସ୍ ଆଉ ଡ୍ୟୁଟିଜ୍। ଏ ଫାଇନାଲ୍ ନୋଟିସ୍ଟି ଆସିଯିବ। ଆସିଗଲେ ତାପରେ ତାର ପ୍ରୋସେସ୍ ହେଇଯିବ, ଏନଗେଜମେଣ୍ଟ ପାଇଁ ବହୁତ ଜଲ୍ଦି ଆରମ୍ଭ ହେଇଯିବ। ତ ଆଶା କରୁଛି ସମସ୍ତେ ବହୁତ ଭଲ ଭାବରେ ବୁଝିପାରୁଥିବ। ତ ଯେଉଁ ଝିଅ ପିଲା, ଗାର୍ଲସ ମାନେ ଅଛ, 10 କ୍ଲାସ୍ କିମ୍ବା +2 ପଢ଼ିଛ, ସେମାନେ ହିଁ ଆପ୍ଲାଏ କରିପାରିବ। ତାର ଡି ସି ସି ବା ସି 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 କୋର୍ସ ସେମିତି କିଛି ଲେଖି ନାହିଁ। ତ ଫାଇନାଲ୍ ନୋଟିସ୍ ଆସିଲେ ଜଣାପଡ଼ିବ। ଏଇ ଯେଉଁ ଶିଶୁ ସେବିକା ରହିଲେ, ସେମାନେ କୁକ୍ ଏବଂ ହେଲ୍ପର ଯେତିକି ଦରମା ପାଉଛନ୍ତି, ଆମର ଯେଉଁ ରହିଲେ ସି ସି ଏ, ତ ତାଙ୍କର ଦରମା ବି ସେମ୍ ରହିବ। ତ ସମଗ୍ର ଶିକ୍ଷା ଅଣ୍ଡରରେ ରହୁଛି। ଏଇ ସମଗ୍ର ଶିକ୍ଷା ଯେଉଁ ରହିଛି, ତା ଅଣ୍ଡରରେ ଏମାନେ ହିଁ ସାଲାରୀ ପାଇବେ। ଯେଉଁ ଆନୁଆଲି ବଜେଟ୍ ଆସେ, ତାଙ୍କ ସମଗ୍ର ଶିକ୍ଷାରୁ ତାଙ୍କର ପାଇବେ। ତ ମୁଁ ଆଶା କରୁଛି ସମସ୍ତେ ଭଲ ଭାବରେ ବୁଝିପାରୁଥିବ। ସମଗ୍ର ଶିକ୍ଷା ପ୍ରୋଜେକ୍ଟ ଅଣ୍ଡରରେ ଏଇ ଚାକିରିଟି ରହିବ। ତ thank you.